ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ତୃତୀୟ ଶ୍ରେଣୀ ସାହିତ୍ୟ, ଓଡ଼ିଆ ନୂଆବର୍ଷ। ହଁ, ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ। ବର୍ଷକ 6 ଋତୁ ଓ 12 ମାସ। ଆମ ଓଡ଼ିଶା ନୂଆବର୍ଷ ବୈଶାଖ ମାସ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୁଏ। ସେହି ଦିନକୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ଓଡ଼ିଆ ଲୋକମାନେ ତୁଳସୀ ଚଉରା ଉପରେ ଜାମୁ ଡାଳ ଦେଇ ମାଟିରେ ଠେକି ବାନ୍ଧନ୍ତି। ସେହି ଠେକିରେ ଗୋଟିଏ ମାସ ଯାଏ ପାଣି ଦିଅନ୍ତି। ଘରେ ଘରେ ଲୋକମାନେ ଚାଉଳ, ଗହମ, ବାଦାମ, ବୁଟ ଓ ଜଅର ତିଆରି ଛତୁଆ ପ୍ରସ୍ତୁତ କରନ୍ତି। ପ୍ରସ୍ତୁତ ଛତୁଆରେ ଗୁଡ଼, ନଡ଼ିଆ ଓ କଦଳୀ ମିଶାଇ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି। ଘରେ ଓ ମନ୍ଦିର ଗୁଡ଼ିକରେ ସେଦିନ ବେଲପଣା ହୁଏ। ବେଲପଣା ପିଇବାକୁ ସମସ୍ତେ ଭଲ ପାଆନ୍ତି। ବୈଶାଖ ମାସରେ ଓଡ଼ିଶାରେ ଦଣ୍ଡ ପୂଜା କରାଯାଏ। ଶିବ ଓ ପାର୍ବତୀ ପ୍ରତୀକ ହେଉଛି ଏହି ଦଣ୍ଡ। ପଣା ସଂକ୍ରାନ୍ତି ଠାରୁ ଦଣ୍ଡନାଟ ଆରମ୍ଭ ହୁଏ। ଆମ ରାଜ୍ୟର ନୟାଗଡ଼, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଆଦି ଜିଲ୍ଲାରେ ଦଣ୍ଡନାଟ ଦଳମାନ ଅଭିନୟ ଦେଖେଇଥାନ୍ତି। ଶିବ ଓ ପାର୍ବତୀଙ୍କ ପାଇଁ ବ୍ରତ ମାନସିଥିବା ଭକ୍ତମାନଙ୍କୁ ପାଟୁଆ କୁହାଯାଏ। ପାଟୁଆମାନେ ଖାଲି ପାଦରେ ଖରାରେ ଚାଲନ୍ତି। ସେମାନେ ବିଭିନ୍ନ ରଙ୍ଗର କୁଞ୍ଚ ହୋଇଥିବା ଶାଢ଼ୀ ପିନ୍ଧି ମୁଣ୍ଡ ଉପରେ ଠାକୁରାଣୀଙ୍କ ଘଟ ମୁଣ୍ଡେଇଥାନ୍ତି ଓ ହାତ ଛାଡ଼ି ନାଚନ୍ତି। ତଳେ ଚଢ଼ିଲେ ମଧ୍ୟ ସେମାନଙ୍କ ମୁଣ୍ଡରେ ଥିବା ଘଟଟି ମୋଟେ ପଡ଼େ ନାହିଁ। ଯେଉଁମାନେ ପାଟୁଆମାନେ କଣ୍ଟା ଉପରେ ଗଡ଼ନ୍ତି ଓ ନାଚନ୍ତି, ସେମାନଙ୍କୁ ଘଣ୍ଟ ପାଟୁଆ କୁହାଯାଏ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରେ ଉଡ଼ା ଓ ପାଟୁଆ ଦେଖାଯାଆନ୍ତି। ଗୋଟିଏ ଖମ୍ବ ପୋତା ଯାଇଥାଏ ଓ ତା ଆଗରେ ଗୋଟିଏ ଦଣ୍ଡ ରହିଥାଏ। ସେହି ଦଣ୍ଡଠାରୁ ତଳକୁ ଝୁଲି ଗୋଲାକାର ଖମ୍ବ ଚାରିପାଖକୁ ଉଡ଼ିବା ପରି କରନ୍ତି। ଉଡ଼ା ପାଟୁଆ। ଏହିପରି ବିଭିନ୍ନ ପ୍ରକାର ପାଟୁଆମାନଙ୍କ ଯାତ୍ରା ହୋଇଥିବାରୁ ଏହାକୁ ପାଟୁଆ ଯାତ୍ରା କୁହାଯାଏ। ବାରିପଦାର ଛଉ ନୃତ୍ୟ ପୃଥିବୀର ପ୍ରସିଦ୍ଧ। ଏହି ନୃତ୍ୟ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି। ପଣା ସଂକ୍ରାନ୍ତି ଦିନ ଓଡ଼ିଶାର ଅନେକ ଦେବୀପୀଠରେ ଝାମୁ ଯାତ୍ରା ହୁଏ। ବଡ଼ମ୍ବାର ଭଟ୍ଟାରିକା ଓ ବାଙ୍କିର ଚର୍ଚ୍ଚିକା, ଆଠଗଡ଼ର ମାଳବିହାରପୁର, ଜଗତସିଂହପୁରର ଶାରଳା ଓ କାକଟପୁରର ମଙ୍ଗଳା ମନ୍ଦିରରେ ଆଦି ବହୁତ ସ୍ଥାନରେ ଝାମୁ ଯାତ୍ରା ହୋଇଥାଏ। ଏହି ଯାତ୍ରାରେ ଦଣ୍ଡ ଭକ୍ତମାନେ ବଡ଼ ନିଆଁ ଉପରେ ଚାଲିଥାନ୍ତି। ପଣା ସଂକ୍ରାନ୍ତିକୁ ଓଡ଼ିଆ ଲୋକମାନେ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ସମସ୍ତେ ନିଜ ବନ୍ଧୁ ଓ ପରିଚୟ ଲୋକଙ୍କ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଜଣାଇଥାନ୍ତି। ସେହି ଦିନଠାରୁ ପୁରୀ ଜଗନ୍ନାଥ ମନ୍ଦିରରେ ନୂଆ ପାଞ୍ଜି ପ୍ରଚଳନ କରାଯାଏ। ଏହି ପଞ୍ଜି ଅନୁସାରେ ବଡ଼ ଠାକୁରଙ୍କ ନୀତିକାନ୍ତି କରାଯାଏ। ଓଡ଼ିଆ ଲୋକମାନେ ଏହି ପାଞ୍ଜିକୁ ଦେଖି ଗୃହ ପ୍ରତିଷ୍ଠା ଓ ପୂଜା ପର୍ବ, ବିବାହ ଓ ବ୍ରତ ପରି ଶୁଭ କାର୍ଯ୍ୟ କରିଥାନ୍ତି। ଇଏ ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ, ନବବର୍ଷ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ନେକ୍ସଟ ଭିଡ଼ିଓରେ ୟାର ପ୍ରଶ୍ନ ଉତ୍ତର ଆଣିବି। ରହୁଛି, ନମସ୍କାର।